हेलो फ्रेंड्स, वेलकम बैक टू माय चैनल। वर्तमान मु अच्छी तप्त पानी रे जोड़ा कि गंजाम जिले रे आछि तो एटा थला पाड़ी होटल जोड़ा आछि दिगपहंडी पुंजीकया छक गंजाम रे। वर्तमान मु जाउछि तप्त पानी उष्ण प्रस्रवण को जोड़ा कि गंजाम रे ब्रह्मपुर रु पखापाखि 50 किलोमीटर होइतला बेले दिगपहंडी छकरु पाखापाखि 25 किलोमीटर दूर आसी थाए। तो वर्तमान मु जाउछि नेशनल हाईवे 326 बा 326 रे जोड़ा कि गंजाम को गजपति जिला सहित जोड़ू। तो जदि आपण यही नेशनल हाईवे देखि गजपति जिला को जाउथांती ताले आपण को रास्तार तप्त पानी व्यतीत जिरांग आ खसड़ा जलप्रपात देखापी मिले। तो ये जो सुंदर रास्ताटा अच्छे से ईस्टर्न घाट पर्वतमाला देखि जा तो से आपड़ जो यही रास्ता देखिए जाऊे आपन को बहुत गुड़ा पहाड़ देखापी मिले। तो फाइनाली आसिकी मु तप्त पानी उष्ण प्रस्रवण पाखरे पहुँची सारी। एठी रही श्री श्री माँ कांधुणी देवी माँ पीठ। तो ये मुख्य आकर्षण होठी जो गरम पानी बाहर माटी तलु तो ये गोटे बांफी रही जोठी जो श्रद्धालु मैंने आसती से गाधे था। तो जीवा देखा मंदिर भितर आमको कौन सब देखापी मिलूँ। श्री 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 माँ कांधुणी देवी पीठ। तो वर्तमान आपण देखुचंती माँ कांधुणी देवी आस्थान जोटा कि संपूर्ण रूप से पानी भितर अच्छी। तो आपड़ जदि भल्कि देखिए ये देखिपे बहुत बड़ा बबल्स बा फुटका ऊपर को बाहर तो सहित ये देखिपे धूआ बांफ भी बाहर तार्थ ये जो जगटा रही माटी तलु गरम पा उपर को बाहर तो से जो जगटा को कहुए तप्त पा उष्ण प्रस्रवण। तो ये जो गरम पाटा बाहर से एक्चुअली बर्षर प्रत्येक समय एमती ही बाहरी थाए तो से जो पा यू बाहर से माँ आस्थान है गोटे कुंडे पड़ी थाए। तो देखिपे यहाँ रहा से जो कुंड गाधे पारे तो ये जो पाटा अच्छी पुणी आ गोटे कुंड को जाऊँच तो तापर झरणा होकर बही जा बहुत गरम ना कौन। तो आपन जो गाधेबे तो प्रथम पानीटा बहुत ही गरम लगे किंतु आपन थरे पानी भितर को एंटर कर सला परे आपन को पानी भितर बाहर ही मन हेनी
ତ ଏଇ ଯେଉଁ ପାଣିରେ ସଲଫରର ମାତ୍ରା ବହୁତ ଅଧିକ ଥିବାରୁ ଏହା ଚର୍ମ ରୋଗ ପ୍ରତି ଗୋଟିଏ ବହୁତ ହି ବଢ଼ିଆ ପ୍ରତିରୋଧକ ଭଳିଆ କାମ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଓଡ଼ିଶା ଓ ଓଡ଼ିଶା ବାହାରୁ ହଜାର ହଜାର ଭକ୍ତ ମାଆଙ୍କର ଦର୍ଶନ ଓ ଗାଧୋଇବା ପାଇଁ ଏଠାକୁ ଆସିଥାନ୍ତି। ତ ଏଠି ଉଭୟ ପୁରୁଷ ଓ ମହିଳାଙ୍କ ଗାଧୋଇବା ପାଇଁ ଅଲଗା ଅଲଗା କୁଣ୍ଡର ବ୍ୟବସ୍ଥା କରାଯାଇଛି। ତ ଏଇ ଯେଉଁ ସ୍ଥାନଟି ଅଛି ସେଇଟା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ମଧ୍ୟରେ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ପ୍ରାକୃତିକ ପରିବେଶରେ ଘେରି ରହିଛି। ତ ଏପଟୁ ଦେଖିପାରୁଥିବେ ଆକ୍ଚୁଆଲି ଯେଉଁ ପାଣିଟା ଅଛି କେତେ କ୍ଲିଅର ଅଛି, ତ ତଳେ ଯେତେ ବି ପଥର ଅଛି ପୁରା ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଛି। ତ ବର୍ତ୍ତମାନ ମୁଁ କୁଣ୍ଡରେ ଗାଧୋଇକି ଆସିଲି, ଗରମ ମାନେ ନ ଗାଧିଲା ପର୍ଯ୍ୟନ୍ତ ବିଶ୍ୱାସ ହେବନି ଏତେ ପାଣି ଏଠି ଗରମ ଅଛି। ତ ଏମିତି କଣ୍ଟିନ୍ୟୁଅସ୍ ପାଣି ଏଠି ଚାଲିଛି, ତ ଆପଣ ଗାଧିଲା ବେଳେ ଧ୍ୟାନ ରଖିବେ କି ସାବୁନ କିମ୍ବା ତେଲ ୟୁଜ୍ କରିବେନି, ନା ବହୁତ ଲୋକ ଏଠି ଗାଧୋଉଛନ୍ତି। ତ ଯେଉଁଠି ପାଣିଟା ଆକ୍ଚୁଆଲି ବାହାରୁଛି ସେଇଠି ଦେବୀଙ୍କୁ ସ୍ଥାପନା କରାଯାଇଛି, ତ ଦେବୀଙ୍କ ଦେଇକି ପାଣିଟା କ୍ରସ୍ କରୁଛି। ତ ବହୁତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏଠି ମୋର। ତ ତପ୍ତ ପାଣିରେ ଏଇ ଯେଉଁ ପିଠଟା ଅଛି ଏଠି ମନ୍ଦିର ବେଶୀ ବଡ଼ ନୁହଁ, କିନ୍ତୁ ଯେଉଁ ରାସ୍ତା ରହିଛି ଟୋଟାଲି ଗଞ୍ଜାମରେ ଏଠିକି, ତ ବହୁତ ହି ଗୋଟେ ସୁନ୍ଦର ରାସ୍ତା, ଘାଟି ରାସ୍ତା ବି ରହିଛି। ତ ସେ ରାସ୍ତାରେ ଆପଣ ରହି ରହି ଆସିବେ, ସ୍ଲୋ ସ୍ଲୋ ଆସିବେ, ବହୁତ ହି ମଜା ଆସିବ। ଯଦି ବାଇକ୍ରେ ଆସୁଛନ୍ତି ତ ଆହୁରି ବି ମଜା ଆସିବ। ଏ ମନ୍ଦିରକୁ ଯେଉଁ ଜର୍ଣ୍ଣି ଥିଲା ବହୁତ ହି ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ରହିଲା ମୋର। ତ ମୁଁ ଚେଷ୍ଟା କରିବି ଯଦି ଫ୍ୟୁଚର୍ରେ କେବେ ପସିବଲ୍ ବାଇକ୍ ନେଇକି ଆସିବା ପାଇଁ। ତ ଯଦି ଆପଣ ତପ୍ତ ପାଣିର ଉଷ୍ଣ ପ୍ରସ୍ରବଣକୁ ବୁଲିବା ପାଇଁ ଆସୁଥାନ୍ତି, ତ ଆପଣଙ୍କୁ ରାସ୍ତାରେ ଗୋଟେ ଡିଅର୍ ପାର୍କ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣ ଟିକେଟ୍ କାଟି ପାର୍କକୁ ବୁଲିପାରିବେ। ତ ମାଆଙ୍କର ପୀଠ ସାମ୍ନା ଦେଇକି ଯାଇଛି NH-326, ଯେଉଁଟାକି ଯାଇଛି ଗଜପତି ଜିଲ୍ଲାକୁ। ତ ଏଇ ରାସ୍ତାରେ ଆପଣ ଯଦି ଆଗକୁ ଯିବେ ତାହେଲେ ଆପଣଙ୍କୁ କିଛି ବାଟ ପରେ ଜିରାଙ୍ଗ ମନେଷ୍ଟ୍ରୀ ଆଉ ଖସଡ଼ା ଜଳପ୍ରପାତ ଦେଖିବା ପାଇଁ ମିଳିବ। ତ ଏଠି ମାଆ କାନ୍ଧୁଣୀ ଦେବୀଙ୍କ ପୀଠ ଛଡ଼ା ଆହୁରି ଏକ ମଧ୍ୟ ମନ୍ଦିର ରହିଛି, ତା ଛଡ଼ା ଆପଣ ଯଦି ଚାହିଁବେ ଏଠି ମଧ୍ୟ ପିକନିକ୍ କରିପାରିବେ। କିନ୍ତୁ ମୋ ମତରେ ଯଦି ଆପଣ ଏଠିକି ବୁଲିବା ପାଇଁ ଆସୁଥାନ୍ତି ତାହେଲେ ଆପଣ ଗଞ୍ଜାମ ଜିଲ୍ଲା କ୍ରସ୍ କରି ଗଜପତି ଜିଲ୍ଲାକୁ ଯାଆନ୍ତୁ, ଯେଉଁଠି ଆପଣ ଜିରାଙ୍ଗ ମନେଷ୍ଟ୍ରୀ ଦେଖିବା ସହିତ ଖସଡ଼ା ଜଳପ୍ରପାତ ନିକଟରେ ପିକନିକ୍ କରିପାରିବେ। ତ ଏଇ ଭିଡ଼ିଓରୁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଏକ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ। Thank you.